ଚର୍ଚ୍ଚାରେ କୋରାପୁଟ ରାଜନୀତି। 2019 ପରେ ରାଜ୍ୟରେ ରାଜନୈତିକ ଚିତ୍ର ବଦଳିଛି। କଂଗ୍ରେସ ତୃତୀୟ ସ୍ଥାନକୁ ଖସିବା ପରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। ଆଗାମୀ 2024ରେ ସ୍ଥିତି କ'ଣ ହେବ ତାକୁ ନେଇ ନାନା ଆକଳନ ମଧ୍ୟ ଆରମ୍ଭ ହୋଇଛି। ଏ ଭିତରେ କୋରାପୁଟରେ କିନ୍ତୁ କଂଗ୍ରେସର ବଡ଼ ପ୍ରଭାବ ରହିଛି, ତେଣୁ କୋରାପୁଟର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଭିନ୍ନ ଭିନ୍ନ ଅଙ୍କକଷା ଆରମ୍ଭ ହୋଇଛି। ସେ ଭିତରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ଜୋର ଧରିଛି। ଲକ୍ଷ୍ମୀପୁରରେ କଂଗ୍ରେସର ଭଲ ପ୍ରଭାବ ରହିଥାଏ, ସେଠାରେ ଶାସକ ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ କେତେବେଳେ ବିଜେଡ଼ି ତ କେତେବେଳେ କଂଗ୍ରେସ ବାଜି ମାରିନିଏ। 2019 ନିର୍ବାଚନରେ କଂଗ୍ରେସ ଓ ବିଜେଡ଼ି ମଧ୍ୟରେ ଏକ ଜୋରଦାର ଫାଇଟ୍ ଦେଖିବାକୁ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ବିଜେଡ଼ି ପ୍ରାର୍ଥୀ ପ୍ରଭୁ ଜାନିଙ୍କ ଠାରୁ ମାତ୍ର 229 ଖଣ୍ଡ ଭୋଟ୍ରେ ହାରିଯାଇଥିଲେ। ବିଜେପିର କୁମୁଦ ଚନ୍ଦ୍ର ସାଉଣ୍ଟା 18,945 ଖଣ୍ଡ ଭୋଟ୍ ପାଇଥିଲେ। 2014 ନିର୍ବାଚନରେ କଂଗ୍ରେସରୁ ଯାଇ ବିଜେଡ଼ି ପ୍ରାର୍ଥୀ ହୋଇଥିବା ହେମା ଗମାଙ୍ଗଙ୍କୁ କଂଗ୍ରେସ ପ୍ରାର୍ଥୀ କୈଳାସ କୁଲସିକା ହରାଇ ବିଧାୟକ ହୋଇଥିଲେ। 2009 ଝିନ୍ନ ହିକକା ବିଜେଡ଼ି ପ୍ରାର୍ଥୀ ହୋଇଥିବା ବେଳେ ହେମା ଗମାଙ୍ଗ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଝିନ୍ନଙ୍କଠାରୁ ସେ 3,406 ଖଣ୍ଡ ଭୋଟ୍ରେ ହାରିଯାଇଥିଲେ। ସେତେବେଳେ କୈଳାସ କୁଲସିକା ସ୍ୱାଧୀନ ପ୍ରାର୍ଥୀ ହୋଇ 7,500 ଭୋଟ୍ ପାଇଥିଲେ। ତେଣୁ ଏହି ସିଟ୍ରେ କଂଗ୍ରେସ ଓ ବିଜେଡ଼ି ମଧ୍ୟରେ ସିଧାସଳଖ ଲଢ଼େଇ ଦେଖିବାକୁ ମିଳେ। ଏହି ବିଧାନସଭା କ୍ଷେତ୍ରରେ 2024ରେ କ'ଣ ହେବ ତାକୁ ନେଇ ଏବେଠୁ ଆକଳନ ଆରମ୍ଭ ହୋଇଛି। ଏଥର କିନ୍ତୁ ବିଜେଡ଼ି ପ୍ରାର୍ଥୀ ବଦଳାଇପାରେ। ବିଜେଡ଼ି ପ୍ରାର୍ଥୀ ଦୌଡ଼ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଓ ପୂର୍ବତନ ବିଧାୟକ ଝିନ୍ନ ହିକକାଙ୍କ ସ୍ତ୍ରୀ କୌଶଲ୍ୟା ହିକକାଙ୍କ ନାଁ ଚର୍ଚ୍ଚାରେ ରହିଛି। ପୂର୍ବ ନିର୍ବାଚନରେ କୌଶଲ୍ୟା ହିକକାଙ୍କୁ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଦଳୀୟ ପ୍ରାର୍ଥୀ କରାଯାଇଥିବା ବେଳେ ସେ ହାରିଯାଇଥିଲେ। ସେହିପରି କଂଗ୍ରେସ ମଧ୍ୟ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ସେଥିରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳିଙ୍କ ନାଁ ଚର୍ଚ୍ଚା ହେଉଛି। କଂଗ୍ରେସର ଅନ୍ୟ କିଛି ଦାବିଦାର ମଧ୍ୟ ରହିଛନ୍ତି। ସେପଟେ ବିଜେପି ଏହି ସିଟ୍ରେ ସେତେ ଭଲ ପ୍ରଦର୍ଶନ କରିପାରିନଥିବା ବେଳେ ଦଳର ସେମିତି କେହି ବଡ଼ ଚେହେରା ଏହି କ୍ଷେତ୍ର ପାଇଁ ନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଗାମୀ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।